नमस्कार दर्शक बंधु, कृषि दर्शन आउ एक नुआ अध्याय को स्वागत कर दर्शक बंधु। चाष और चाषी ए दुईट शब्द प्रति मनीष खूब गुरुत्वपूर्ण। तेरे चाषी भाईटे जाणी को चाहिए किभली बढ़ तार चाषर मान आई दूरदर्शन सुंदर प्रस्तुति कृषि दर्शन। दर्शक बंधु, चाषी भाई माने कृषि दर्शन कार्यक्रम देखिबा सह एहार कौन रही कृषि खबर एवं बजार दर जानिबा परे से माने अधिक लाभदायक होई थांती। तेणु आसंतु आज मध्य जानिबा कौन रही कृषि खबर एवं ता परे परे बजार दर। नमस्कार, कृषि खबर को आपण मानक स्वागत। कृषि देशर अर्थनीति को सुदृढ़ करिवारे एक गुरुत्वपूर्ण भूमिका ग्रहण करे एवं कृषि प्रभावित हेले देशर अर्थनीति मध्य प्रभावित होइथाय। कृषि संबंधी विभिन्न गुरुत्वपूर्ण तथ्य आधुनिक कृषि प्रणाली और वैज्ञानिक ज्ञानकौशल द्वारा ही उन्नत कृषि संभव हुए। उन्नत ज्ञानकौशल को नहीं एक सफल चाषी सृष्टि करिबा आम कार्यक्रम मूल लक्ष्य। सेथिपाई आम कार्यक्रम रही किसी गुरुत्वपूर्ण कृषि खबर, तेबे आसंतु से खबर गुड़िक उपरे नजर पकाई नबा। कृषकंक आय वृद्धि रे कृषि अनुष्ठान और प्रशिक्षण, सोरिष चाष, कदळी चाष रे सफलता, पियाज किसम पुसा रेड और पुसा माधवी, धान अमल पई चकयुक्त यंत्र बा कंबाइन हार्वेस्टर, पुष्टिभित्तिक सार रिहाती वृद्धि, महु रप्तानी एवं पाणीपाग। ଆମ ରାଜ୍ୟର କୃଷକମାନଙ୍କର ଆୟ ବୃଦ୍ଧି ଏବଂ ସେମାନଙ୍କୁ ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭଳି କୃଷି ଅନୁଷ୍ଠାନ। ବିଭିନ୍ନ ଗବେଷଣାଲବ୍ଧ ଜ୍ଞାନକୌଶଳ ଏବଂ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବିଭିନ୍ନ ସ୍ଥାନରେ କ୍ଷେତ୍ର ପ୍ରଦର୍ଶନ ଏବଂ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କ ପାଇଁ ତାଲିମର ବ୍ୟବସ୍ଥା କରାଯାଉଛି। ସେହିପରି ମହିଳାମାନଙ୍କୁ ନାନା ପ୍ରକାର ଧନ୍ଦାମୂଳକ କାର୍ଯ୍ୟ ନେଇ ପ୍ରୋତ୍ସାହନ ଦିଆଯାଉଛି। ସମନ୍ୱିତ ଚାଷ, ଛତୁ ଚାଷ, ମହୁମାଛି ପାଳନ, ଫୁଲ ଚାଷ ଆଦି କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ମିଲେଟ୍ ମିଶନ, ଉଦ୍ୟାନ କୃଷି ମିଶନ ମାଧ୍ୟମରେ କୃଷିର ପ୍ରସାର ସହିତ କ୍ଷେତ ପୋଖରୀ କୃଷକମାନଙ୍କୁ ଯୋଗାଇ ଦିଆଯାଇ ଜଳସେଚନର ବ୍ୟବସ୍ଥା କରାଯାଉଛି। ସ୍ଥାନୀୟ ସ୍ତରରେ କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କଲେ ଆମ ଚାଷୀ ଭାଇ ତଥା ମହିଳା ଓ ବେକାର ଯୁବକ ଯୁବତୀମାନେ ନିଶ୍ଚୟ ସ୍ୱାବଲମ୍ବୀ ହୋଇପାରିବେ। ଆମ ରାଜ୍ୟରେ ଚାଷ କରାଯାଉଥିବା ଏକ ପ୍ରମୁଖ ତୈଳବୀଜ ଫସଲ ହେଉଛି ସୋରିଷ। ଆଉ ଏବେ ସୋରିଷ ଚାଷର ପ୍ରକୃଷ୍ଟ ସମୟ, ତେଣୁ ଆମ ରାଜ୍ୟର ଜଳବାୟୁ ପାଇଁ ଉପଯୁକ୍ତ ସୋରିଷ କିସମ ଚୟନ କରନ୍ତୁ। ଜଳସେଚନର ଉପଲବ୍ଧତାକୁ ଦେଖି ସୋରିଷ ବୁଣନ୍ତୁ। ଆମ ରାଜ୍ୟରେ ସାଧାରଣତଃ ତିନି ପ୍ରକାର ସୋରିଷ ଚାଷ କରାଯାଏ, ତୋରିଆ, ରାଇ ଏବଂ ହଳଦିଆ ସୋରିଷ। ତେଣୁ ଜମିକୁ ଭଲ ଭାବେ ଚାଷ କରି ଉନ୍ନତ ତଥା ଅଧିକ ଅମଳକ୍ଷମ କିସମ ବ୍ୟବହାର କରନ୍ତୁ ଏବଂ ବୁଣିବା ପୂର୍ବରୁ ମଞ୍ଜିକୁ ଭଲ ଭାବେ ବିଶୋଧନ କରନ୍ତୁ। କଦଳୀ ଚାଷ ଏକ ଲାଭଜନକ ଉଦ୍ୟାନ କୃଷି, ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଦେବେନ୍ଦ୍ର କୁନ୍ଦେଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଲଣ୍ଡା ଗାଁରେ ତାଙ୍କର ଘର। ନିଜର 9 ଏକର ଜମି ମଧ୍ୟରୁ 3 ଏକର ଜମିରେ କଦଳୀ ଚାଷ କରୁଛନ୍ତି, ଅନ୍ୟ 6 ଏକର ଜମିରେ ଧାନ ଚାଷ କରୁଛନ୍ତି। ଉଦ୍ୟାନ ବିଭାଗରୁ ସହାୟତା ଓ ପରାମର୍ଶ ନେଇ ସେ କଦଳୀ ଚାଷ କରୁଛନ୍ତି। ଏହି କଦଳୀ ଚାଷରୁ ବର୍ଷକୁ ସେ ପ୍ରାୟ 2-2.5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ବାହାର ଜିଲ୍ଲାର ବ୍ୟବସାୟୀମାନେ ଆସି କଦଳୀ ନେଇଯାଉଛନ୍ତି, ତେଣୁ ବିକ୍ରିବଟାର କୌଣସି ସମସ୍ୟା ନାହିଁ। ଏଥିରୁ ଭଲ ଆୟ କରି ସେ ନିଜର ପରିବାର ଖୁସିରେ ଚଳାଉଛନ୍ତି।
ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି। ଯେତେବେଳେ କଦଳୀ ଚାଷ ଆରମ୍ଭ କଲି, ଏଇ ଅଞ୍ଚଳରେ ପ୍ରଥମ କଲି, ମୋତେ କିଛି କମେଣ୍ଟ ମଧ୍ୟ ମାରିଥିଲେ ଏଇଠି କ'ଣ କଦଳୀ ଚାଷ ହେବ, କିନ୍ତୁ ତାଙ୍କର ଏ ଯେଉଁ ହର୍ଟିକଲଚର ସାର୍ମାନଙ୍କର ଉପଦେଶରେ କଦଳୀ ଚାଷ ଏଠି ମୁଁ ସଫଳ କରିକିରି ଦେଖେଇଲି। ସବୁବେଳେ ମୁଁ ସବୁବେଳେ ହ୍ୱାଟ୍ସଆପ୍ରେ ତାଙ୍କୁ ଫଟୋ ଛାଡ଼େ, କୌଣସି ପ୍ରକାର ଅସୁବିଧା ହେଲେ ସେ ମଧ୍ୟ ମୋତେ ମାନେ କ'ଣ କଲେ ଡେଭଲପ୍ ହେବ ସେଇଟା ମୋତେ ବତାନ୍ତି। ସେ ଅନୁସାରେ ଚାଷ କଲି। ଆମର ଟୋଟାଲ ଜମି 9 ଏକର ଅଛି, ସେ ମଧ୍ୟରୁ ଧାନ ଚାଷ 6 ଏକର କରିଛି ଏବଂ 3 ଏକର କଦଳୀ ଚାଷ କରିଛି। ଆଉ ଏଇ କଦଳୀ ପାଖ ସୁବର୍ଣ୍ଣପୁର ଜିଲ୍ଲାରେ ବିକ୍ରି ହୁଏ, ସେମାନେ ଆସି ମୋର ବଗିଚାରୁ ନେଇଯାଆନ୍ତି। ଏହି କଦଳୀ ଚାଷରେ ଉନ୍ନତି କରିବା ପଛରେ ହର୍ଟିକଲଚର ଡିପାର୍ଟମେଣ୍ଟର ସମସ୍ତ ଅବଦାନ ରହିଛି। ପ୍ରତିବର୍ଷ 2 ରୁ 2.5 ଲକ୍ଷ ଟଙ୍କା ମୁଁ ଲାଭ କରୁଛି। ତାର ଦ୍ୱାରା ମୋର ପରିବାର ବହୁତ ଭଲରେ ବର୍ତ୍ତମାନ ଚାଲିଛି। ଖାଇବାକୁ ଘରେ ଅଭାବ ହେଉଥିଲା, କିନ୍ତୁ ଆଜି କଦଳୀ ଚାଷରେ ଗାଡ଼ି କିଣି ଗାଡ଼ିରେ ଚଢ଼ିବାର ସୁବିଧା ପାଇଛି। କୃଷି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଓ କୌଶଳ ବିଷୟରେ ଚାଷୀ ଭାଇମାନେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ନାଲି ପିଆଜ କିସମ ପୁଷା ରେଡ୍ ଏବଂ ପୁଷା ମାଧବୀ ଧାନ ଅମଳ ପାଇଁ ଚକଯୁକ୍ତ କମ୍ବାଇନ୍ ହାର୍ଭେଷ୍ଟର ଏହି ଯନ୍ତ୍ର ବ୍ୟବହାର କରି ଘଣ୍ଟାକୁ 1 ଏକରରୁ 1.5 ଏକର ଜମିରୁ ଧାନ କଟା ଯାଇପାରୁଛି। ଚଳିତ ରବି ଋତୁ ପାଇଁ ପୁଷ୍ଟିଭିତ୍ତିକ ସାର ରିହାତି ଘୋଷଣା କରାଯାଇଛି। ଏଥିପାଇଁ ସରକାର 51,875 କୋଟି ଟଙ୍କା ବହନ କରିବେ। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି, ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା ପ୍ରାୟ 40,000 ଟନ୍ ହୋଇପାରିଛି। ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର। ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 21 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କଟକ 20 ଓ 32, ସମ୍ବଲପୁର 16 ଓ 29 ଏବଂ ବ୍ରହ୍ମପୁର ସର୍ବନିମ୍ନ 22 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ ରହିବାର ଅନୁମାନ କରାଯାଇଛି। କୃଷି ପରାମର୍ଶ, ଆଳୁ ଚାଷ ପାଇଁ ଜମି ପ୍ରସ୍ତୁତ କରି ବିହନ ସଂଗ୍ରହ କରନ୍ତୁ। ସବୁ ଗୋଟା ଆଳୁ ଅବା କଟା ଆଳୁରେ ଯେପରି ଗଜା ବାହାରିବ ସେଥିପାଇଁ ପଦକ୍ଷେପ ନିଅନ୍ତୁ। କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ କୃଷି ବ୍ୟବସାୟର ଏକ ଅତି ଉତ୍ତମ ମାଧ୍ୟମ ପାଲଟିଛି। ଆମ ଚାଷୀ ଭାଇମାନେ ଖାଲି ଫସଲ କିମ୍ବା ପନିପରିବା ଉତ୍ପାଦନ କରିଦେଲେ ହେବ ନାହିଁ, ତାକୁ ସଠିକ୍ ଦରରେ କେମିତି ବିକ୍ରି କରିବେ ସେ ଯୋଜନା ମଧ୍ୟ କରିବା ଦରକାର। ସେଥିପାଇଁ ବଜାରରେ ତା'ର କ'ଣ ଦରଦାମ ରହିଛି ସେ ସମ୍ପର୍କରେ ଜାଣିବା ମଧ୍ୟ ଦରକାର। ତେବେ ଆପଣମାନଙ୍କୁ ବଜାରର ହାଲଚାଲ ବିଷୟରେ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର। ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରି ବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ। ବନ୍ଧାକୋବିର ବଜାର ଦର, ବରପାଲିରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 1800 ରୁ 2000 ଟଙ୍କା ଦରରେ ମିଳୁଛି। ଢେଙ୍କାନାଳରେ ଏହି ଦର 2000 ରୁ 3000 ଟଙ୍କା ଥିବାବେଳେ ଯାଜପୁରରେ 2500 ରୁ 3000 ଟଙ୍କା ରହିଛି। ତେବେ ଟିକାବାଲିରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 2700 ରୁ 2800 ଟଙ୍କା ଦରରେ ବିକ୍ରି ହେଉଛି। ବଜାର ଦରକୁ ଏଇଠି ରଖିବା। ନମସ୍କାର। ଦର୍ଶକ ବନ୍ଧୁ, ଜଙ୍ଗଲରୁ ମହୁ ସଂଗ୍ରହ କରାଯିବା ଏହା ଦୀର୍ଘ ଦିନରୁ ରହିଆସିଛି। ଆମେ ଜାଣୁ ମହୁମାଛି ଫୁଲର ରସକୁ ମହୁରେ ପରିଣତ କରି ମହୁ ଫେଣାରେ ଗଚ୍ଛିତ କରି ରଖିଥାଏ, ଯେତେବେଳେ କି ମହୁ ଏବଂ ଏହାର ଉତ୍ପାଦର ବଜାର ସାମର୍ଥ୍ୟ ଅଧିକ ରହିଛି। ତେଣୁ ମହୁମାଛି ପାଳନ ଖୁବ୍ ଲାଭଦାୟକ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ମହୁମାଛି ପାଳନର ବିଭିନ୍ନ ଦିଗ ସମ୍ପର୍କରେ। ବୈଜ୍ଞାନିକ ପ୍ରଣାଳୀରେ ମହୁମାଛି ପାଳନ ଏକ ଅତି ସୁନ୍ଦର କୃଷିଭିତ୍ତିକ ଉଦ୍ୟୋଗ। ଆଗକାଳରୁ ଲୋକମାନେ ମହୁମାଛିକୁ ମାରି ଦେଉଥିଲେ ଓ ମହୁ ଚିପୁଡ଼ିକିରି, ଫେଣାକୁ ଚିପୁଡ଼ିକିରି ମହୁ ନିଷ୍କାସନ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମର ବାକ୍ସରେ ରଖିକି, ଯେଉଁ ISI ବାକ୍ସରେ ରଖିକି ସପ୍ତଫେଣି ମହୁମାଛି ଚାଷକୁ ଆମ ରାଜ୍ୟରେ ଚାଷୀମାନେ ବହୁତ କରୁଛନ୍ତି। ଏହି ଚାଷ କରିବା ଆମର କରିବା ଦ୍ୱାରା ତାଙ୍କର ବହୁତ ଉପକାର ହେଉଛି। ସେମାନେ
ବିଶୁଦ୍ଧ ମହୁ ପାଇବା ସହିତ ତାଙ୍କର ରୋଜଗାର ମଧ୍ୟ ବଢ଼େଇ ପାରୁଛନ୍ତି। ମହୁମାଛି ଚାଷ କରିବା ବେଳକୁ ଆମେ କାହିଁ କରୁଛେ ନା, ମହୁମାଛି ଚାଷ କଲେ ମହୁ ଚାଷରୁ ବିଭିନ୍ନ ଉତ୍ପାଦ ପାଇବା ସହିତ ବିଶେଷ କରି ସେଇଟା ପରାଗ ସଙ୍ଗମରେ ଆମର ବହୁତ ସାହାଯ୍ୟ କରୁଛି। ମହୁମାଛି ରହିବା ଦ୍ୱାରା ଫସଲର ଉତ୍ପାଦିକା ଶକ୍ତି ଓ ଉତ୍ପାଦନ ଉଭୟ ଅନେକ ପରିମାଣରେ ବୃଦ୍ଧି ପାଉଛି। ତେଣୁ ବୈଜ୍ଞାନିକ ପ୍ରଣାଳୀରେ ମହୁମାଛି ଚାଷ ଲୋକମାନେ କରୁଛନ୍ତି, କିନ୍ତୁ ଏଇ ମହୁମାଛି ଚାଷ କଲାବେଳକୁ ସେମାନେ ଜାଣିବା ଦରକାର ଯେ ଖାଲି ମହୁମାଛିକୁ ନେଚରରୁ ବା ପ୍ରକୃତିରୁ ଆଣିକରି ବାକ୍ସ ଭିତରେ ରଖିଦେଲେ ହେବନି, ତାକୁ ସୁଚାରୁ ରୂପେ ଯତ୍ନ ନେବା ଦରକାର। ଆମର ଯେମିତି ବିଭିନ୍ନ ଋତୁରେ ଆମର ବିଭିନ୍ନ ପ୍ରକାର ବ୍ୟବହାର କରୁଛେ ବା ଆମର ଚାଲିଚଳନ ବଦଳୁଛି, ଶୀତ ଦିନେ ଆମେ ଜ୍ୟାକେଟ୍ ପିନ୍ଧୁଛେ, ବର୍ଷା ଦିନେ ଛତା ୟୁଜ୍ କରୁଛେ, ସେମିତି ମହୁମାଛିମାନଙ୍କର ଋତୁ ଅନୁସାରେ ମଧ୍ୟ ଋତୁଭିତ୍ତିକ ଚାଷ ପ୍ରଣାଳୀରେ ଯେଉଁ ପରିଚାଳନା କରିବା ଦରକାର, ଯେଉଁ ଋତୁ ଆସୁଛି ସେଇ ଋତୁ ଅନୁସାରେ ତାଙ୍କର ପରିଚାଳନା କରିବା ଦରକାର। ବର୍ତ୍ତମାନ ଆମେ ଏଇଲେ ଆଲୋଚନା କରିବା ବର୍ତ୍ତମାନ ପରିସ୍ଥିତିରେ ମହୁମାଛି ପାଳନରେ କ'ଣ କିପରି ପରିଚାଳନା କରିବେ। ବର୍ତ୍ତମାନ ଦେଖନ୍ତୁ ଏଇ ମକର ସଂକ୍ରାନ୍ତି ଏବେ ଯାଇଛି, ମକର ସଂକ୍ରାନ୍ତି ଯିବା ପରେ ପରେ ଆମର ଦିନର ଇଏ ବଢ଼ୁଛି ଓ ଉତ୍ତାପ ବି ବଢ଼ିବାକୁ ଲାଗୁଛି। ଏହି ସମୟଟା ମହୁମାଛିଙ୍କର ଗୋଟେ ଅନୁକୂଳ ସମୟ, ଏହି ସମୟରେ ମହୁମାଛିଙ୍କର ବଂଶବୃଦ୍ଧି ଆରମ୍ଭ ହୋଇଥାଏ। ତେଣୁ ଆମର ବହୁତ ମହୁମାଛି ଚାଷୀ ଅନୁଭବ କରୁଥିବେ ତାଙ୍କର ଯେଉଁ ଦଳ ରଖିଛନ୍ତି ବାକ୍ସରେ ଯେଉଁମାନେ ରଖୁଛନ୍ତି ସେ ବାକ୍ସରୁ ମାଛି ଦଳ ଏଲେ ସ୍ୱାର୍ମ ହୋଇକରି ଉଡ଼ିବାକୁ ଆରମ୍ଭ କରିବେଣି। ଦଳ ନୂଆ ଦଳ ସ୍ୱାର୍ମିଂଟା ଗୋଟେ ତାଙ୍କର ପ୍ରାକୃତିକ ଉପାୟରେ ବିଭାଜନର ଉପାୟ, ଯେଉଁଥିରେ କି ମହୁମାଛି କ'ଣ କରନ୍ତି ନା ତାଙ୍କର ନୂଆ ରାଣୀଟା ତିଆରି କରିଦେଇକିରି ପୁରୁଣା ରାଣୀ ଅଧେ ମାଛିକୁ ନେଇକରି ପଳେଇଯାଏ, ଯେଉଁଟାକୁ କହନ୍ତି ସ୍ୱାର୍ମ। ଏଇଟା କରିବା ଦ୍ୱାରା ଚାଷୀର କ୍ଷତି ହୋଇଥାଏ। ତେଣୁ ଆଜିକାଲିର ଯେଉଁ ପରିଚାଳନାରେ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ସିଜିନ୍ ଯେଉଁ ଆସିଲା ସେ ବର୍ତ୍ତମାନ ସିଜିନ୍ରେ ମହୁମାଛିର ସେମାନେ ଦେଖିବେ ଯେ ଯେଉଁ ବାକ୍ସରେ ତାଙ୍କର ପୁରୁଷ ମାଛି ଗୁଡ଼ାକ ହୋଇଗଲେଣି, ପୁରୁଷ ମାଛି ଜାଣିପାରିବେ କେମିତି ନା ଉପରଓଳି ବା ଆଫ୍ଟରନୁନ୍ରେ ଯେଉଁଟା ଯଦି ସେମାନେ ବାକ୍ସ ପାଖରେ ଠିଆ ହେବେ ଦେଖିବେ ମୋଟା କଳା ରଙ୍ଗର ମାଛି ବାକ୍ସ ଆଗରେ ବୁଲୁଛନ୍ତି। ଯଦି ପୁରୁଷ ମାଛିକୁ ସେମାନେ ଚିହ୍ନିଛନ୍ତି ଜାଣିଛନ୍ତି ଆଉ ପୁରୁଷ ମାଛି ହବା ଦେଖିଲେ ତାପରେ ସେମାନେ ବାକ୍ସ ଖୋଲିକରି ନିୟମିତ ଭାବରେ ପ୍ରତି ସାତ ଦିନରେ ସେ ଦେଖିବା ଦରକାର ଯେ ବାକ୍ସରେ ରାଣୀ ଖୋପ ହେଲାଣି କି ନାହିଁ। ଯଦି ରାଣୀ ଖୋପ ହୋଇଗଲାଣି ତାହେଲେ ସେମାନେ କ'ଣ କରିବେ ନା ଦଳଟାକୁ ଶୀଘ୍ର ବିଭାଜନ କରିଦେବେ। ବିଭାଜନ ନକଲେ ମାଛି ଦଳ ଭାଗ ଭାଗ ହୋଇକରି ଉଡ଼ିଯିବେ। ତେଣୁ ବିଭାଜନ ଦଳ ବିଭାଜନ କରିବା ଏଇଲେ ବର୍ତ୍ତମାନ ନିହାତି ତାଙ୍କର ଗୋଟେ କାମ। ଦ୍ୱିତୀୟ ଜିନିଷ ହେଲା ଯେଉଁମାନେ ଦଳ ଦେଖୁଛନ୍ତି ଏଇଲେ ସ୍ୱାର୍ମ ଦଳ ବି ଯେଉଁଠି ସେମାନେ ପାଉଛନ୍ତି ସ୍ୱାର୍ମ ଦଳକୁ ବି ସେମାନେ ସୁଚାରୁ ରୂପେ ଧରିକିରି ଆଣିବା ଦରକାର, ଆଣିକରି ବାକ୍ସରେ ରଖିକିରି ନୂଆ ମହୁମାଛି ଚାଷ ମଧ୍ୟ କରିପାରିବେ। ତେଣୁ ଏହି ସମୟରେ ତାଙ୍କର ସେମାନେ ଦେଖିବା ଦରକାର କେଉଁଠି ସ୍ୱାର୍ମ ହେଲା, ସ୍ୱାର୍ମ ଦଳ ଉଡ଼ିଯାଉଛନ୍ତି, ସେଗୁଡ଼ାକ ମଧ୍ୟ ଆଣିକରି ସେମାନେ ତାଙ୍କର ନୂଆ ବାକ୍ସରେ ଆରମ୍ଭ କରିପାରିବେ। ତା ବ୍ୟତୀତ ଆଉ ଏହି ସମୟରେ ବହୁତ ଲୋକ କ'ଣ କରନ୍ତି ନା ଅଦିନରେ ମାଛି ଦଳ ଧରନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। ଏଇ ଯେହେତୁ ଏଇଟା ସିଜିନ୍ ଆରମ୍ଭ ହେଉଛି ଏହି ସମୟରେ ଯଦି ପ୍ରାକୃତିକ ଦଳ କେଉଁଠି ଗଛ କୋରଡ଼ରେ ସ୍କାଇଲାଇଟ୍ରେ ଅଛି ତାହେଲେ ସେମାନେ ଏହି ସମୟରେ ଦଳଟାକୁ ଧରିବା ଏହି ଠିକ୍, ଆଉ ସେମାନେ ତାକୁ ଆଣିକରି ବାକ୍ସ ଭିତରେ ରଖିକରି ମହୁମାଛି ପରିଚାଳନା କରିବେ। ଆଉ ବାକ୍ସରେ ରଖିସାରିଲା ପରେ ତାଙ୍କର ବାକ୍ସରେ ଯେମିତି ନିୟମିତ ଭାବରେ ଯତ୍ନ ନେବା କଥା, ଉଦାହରଣ ସ୍ୱରୂପ ତଳିପଟାଟାକୁ ସଫା କରିବେ, ତାପରେ ମାଛିମାନଙ୍କୁ ଏବେ ନୂଆ ଫେଣା କରିବାକୁ ତାଙ୍କୁ ବାଧ୍ୟ କରିବେ। ନୂଆ ଫେଣା କରିବାକୁ କେମିତି ବାଧ୍ୟ କରାଯାଏ ଯେ ଯେଉଁମାନେ ମହୁମାଛି ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି ବାକ୍ସ ଭିତରେ ଆଠଟି ଫେଣା ଥାଏ, ଯେଉଁ ଆଠଟି ଫେଣା ଥାଏ ତା ଭିତରୁ ଗୋଟେ ଫେଣାରୁ ସେମାନେ କ'ଣ କରିବେ, ବ୍ରୁଡ଼ ଫେଣାରେ ଯେଉଁଠି ଥିବ ତା ଦେହରୁ ଗୋଟେ ବ୍ରୁଡ଼ ଫେଣା ଯେଉଁ ସାଇଡ଼୍ ବ୍ରୁଡ଼ ଫେଣାକୁ କାଢ଼ିଦେବେ, କାଢ଼ିଦେଇକରି ସେଟାକୁ ଉପରେ ଲୋଡ଼୍ କରିବେ। କାହିଁକିନା ଏଇଲେ ମହୁ ଅମଳ ସମୟ, ମହୁ ଋତୁ ଆସୁଛି, ମଧୁ ନିର୍ଗମନ ଋତୁ ଆସୁଛି, ତେଣୁ ମଧୁ ନିର୍ଗମନ ଋତୁରେ ମହୁ ସାଇତିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସାଇଡ଼୍ ଫେଣା ଯେଉଁଥିରେ କି ବ୍ରୁଡ଼ ନଥିବେ କିନ୍ତୁ ଫେଣା ଥିବ ସେ ଫେଣା ଗୁଡ଼ାକୁ କାଟିକିରି ଉପରେ ସୁପରରେ ଲୋଡ଼୍ କରିଦେବା ଦରକାର। ସୁପରରେ ଲୋଡ଼୍ କରିଦେଇକିରି ଯେଉଁ ଫାଙ୍କ ହୋଇଗଲା ସେଇ ଫାଙ୍କରେ ଯଦି ଗୋଟେ ଆମେ ଖାଲି ଫ୍ରେମ୍ଟାଏ ରଖିଦେବା ତାହେଲେ ପର୍ଟିକୁଲାର୍ଲି ତୃତୀୟ ଆଉ ଚତୁର୍ଥ ଫେଣା ମଝିରେ ବା ଦ୍ୱିତୀୟ ଆଉ ତୃତୀୟ ଫେଣା ମଝିରେ ଯଦି ଆମେ ଖାଲି ଫ୍ରେମ୍ ରଖିଦେବା ସେମାନେ ନୂଆ ତାଙ୍କର ଫେଣା ଗଢ଼ିବେ। ନୂଆ ଫେଣା ଗଢ଼ିଲେ ଲାଭ କ'ଣ ହୁଏ ନା ରାଣୀ ମାଛି ମାନେ ବହୁତ ଖୁସି ହୁଏ ଯେ ନୂଆ ଫେଣାରେ ଅଣ୍ଡା ଦେବାକୁ, ନୂଆ ଫେଣା ଦେଲେ ତାଙ୍କର ମାଛି ସଂଖ୍ୟା ବଢ଼ିବ ଆଉ ସେମାନେ କାମ କରିବାକୁ ସୁବିଧା ପାଇବେ ଆଉ ତାଙ୍କର ବଂଶବୃଦ୍ଧି ସାଙ୍ଗରେ ସୁପର ଚାମ୍ପରେ ଆମେ ଯେଉଁ ଲୋଡ଼୍ କରୁଛେ ଯେଉଁ ଫେଣା ସେଥିରେ ସେମାନେ ମହୁ ସଂଗ୍ରହ କରି ରଖିବେ। ଏହି ସିଜିନ୍ରେ ଆଉ ଗୋଟେ କାମ ହେଲା ଚାଷୀମାନଙ୍କର ଯେ
ଯେହେତୁ ଏଇଟା ମଧୁ ନିର୍ଗମନ ଋତୁ କେଉଁ କେଉଁ ଜାଗାରେ ମହୁ ବାକ୍ସରେ ରଖିସାରିବେଣି, ସେମାନେ ନିୟମିତ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ନିଷ୍କାସନ ଯନ୍ତ୍ର ବ୍ୟବହାର କରିକି ମହୁ ଫେଣାରୁ ଯଦି ସେଥିରୁ 70-80 ଭାଗ ସିଲ୍ ହୋଇଯାଇଛି ତାହେଲେ ସେମାନେ ମହୁ ନିଷ୍କାସନ କରିଦେବା ଆବଶ୍ୟକ। ମହୁ ନିଷ୍କାସନ କରିଦେଲେ କ'ଣ ହେବ ନା ମହୁମାଛିଙ୍କ ପାଇଁ ଜାଗା ବହୁତ ସୃଷ୍ଟି ହେବ, ଯେଉଁଥିରେ କି ସେମାନେ ପୁଣି ମହୁ ଆଣିକି ରଖିବାକୁ ସୁଯୋଗ ପାଇବେ, ଆଉ ତାଙ୍କର ବଂଶ ଭିତରେ ତାଙ୍କର ଯେଉଁ କାମ ଇଏ ବଂଶବୃଦ୍ଧି ଟିକିଏ କମିଯିବ ସେହି ସମୟରେ, କାହିଁକିନା ମହୁ କାଢ଼ିଦେବା ଆଉ ଜାଗା ଦେବା ଫଳରେ ସେମାନେ ତାଙ୍କର ଯେଉଁ ପ୍ରବୃତ୍ତି ରହିଥାଏ ସ୍ୱାର୍ମିଂ ପ୍ରବୃତ୍ତିଟା ଟିକିଏ କମିଯାଏ। ତେଣୁ ତାଙ୍କର ଯଥେଷ୍ଟ ଅଣ୍ଡା ଦେବା ପାଇଁ ଜାଗା ତିଆରି କରିବା ଦରକାର, ଆଉ ଖାଇବା ପାଇଁ ଜାଗା ଦେବା ଦରକାର, ଓ ମହୁ ସାଇତିକି ରଖିବା ପାଇଁ ତାଙ୍କର ଜାଗା ରହିବା ଦରକାର। ତେଣୁ ଏ ଜାଗା ସୃଷ୍ଟି କରିବାର ଦାୟିତ୍ୱ ହେଲା ଜଣେ ଆଗୁଆ ମହୁଚାଷୀ ବା ଯିଏ ବିଜ୍ଞ ମହୁଚାଷୀ, ସେମାନଙ୍କର କାମ ହେଲା ଯେ ସେମାନେ କେମିତି ଚେଷ୍ଟା କରିକି ମହୁମାଛିର ଭିତରେ ବାକ୍ସ ଭିତରେ ତାଙ୍କର ସ୍ଥାନ ତିଆରି କରିବେ। ଏବେ ସମୟ ଏକ ଛୋଟ ବିଜ୍ଞାପନ ବିରତିର। सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान, अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। दर्शक बंधु, सफलतार शीर्षरे पहुंचिबाकु हेले कठिन परिश्रम निहाते जरूरी। ठीक से भली जड़े चासी किभली कठिन परिश्रम करी सफलता हासिल करिसेंति से संपर्क रे आसंतु जानिबा। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଫଳରେ କୃଷିରେ ସେମାନଙ୍କୁ ଅଧିକ ଉତ୍ପାଦନ ମିଳୁଛି, ଆଉ ଅଧିକ ଉତ୍ପାଦନ ମିଳୁଥିବାରୁ ସେମାନଙ୍କର ଆୟ ବହୁଗୁଣିତ ହୋଇଛି, ଆଉ ସେମାନେ ସଫଳତା ହାସଲ କରିଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ସଫଳ ଚାଷୀ ସୁବ୍ରତ କୁମାର ପାଇକରାଏ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ କୃଷିକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଯୁକ୍ତ 3 ପାଠପଢ଼ା ସରିବା ପରେ ସେ କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମେ ସେ ବାପାଙ୍କ ସହଯୋଗରେ କୃଷି କାର୍ଯ୍ୟ କରୁଥିଲେ। ମୋର ଏ ଫାର୍ମଟା 22 ଏକର ପରିମିତ, ମୁଁ ଏଥିରେ 18 ବର୍ଷ ହେଲା ଚାଷ କାମ କରୁଛି। କୃଷି ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା ଏବଂ ସେ ଜାଣିଥିଲେ କୃଷିରେ ହିଁ ରହିଛି ସଫଳତା। ଆଜିର ସଫଳ ଚାଷୀ ସୁବ୍ରତ ଏଠାରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। ମୋର 2000 ମସିହାରେ ଗ୍ରାଜୁଏସନ୍ ସମାପ୍ତ ପରେ ବାପାଙ୍କ ସହିତ ମୁଁ ମିଶି ଚାଷ କାମ କରୁଥିଲି। ବାପା 2011 ଏକ୍ସପାୟାର କରେ ମୁଁ ଟୋଟାଲ ଫାର୍ମ କଥା ବୁଝାବୁଝି କରୁଛି। ଶସ୍ୟ ଜାତୀୟ ଫସଲ ସହ ସେ ଋତୁକାଳୀନ ପନିପରିବା ଚାଷକୁ ବ୍ୟବସାୟିକ ଭିତରେ ଆପଣାଇଛନ୍ତି। କଞ୍ଚା ଲଙ୍କା, ବାଇଗଣ, ବନ୍ଧାକୋବି, ଫୁଲକୋବି, ଟମାଟୋ, କାକୁଡ଼ି ଏବଂ ସୋରିଷ ଆଦି ତାଙ୍କର କୃଷି ଅନ୍ତର୍ଭୁକ୍ତ। ଏଥିରେ ଆମେ ବର୍ଷା ଦିନେ ଧାନ କରିବା ସହିତ ତାପରେ ପରେ ଆମେ ଭେଜିଟେବୁଲ ଚାଷ କରୁଛୁ। ଭେଜିଟେବୁଲରେ ଆମର ବାଇଗଣ ଆଉ କାକୁଡ଼ି, କଲରା, ବନ୍ଧାକୋବି, ଫୁଲକୋବି ଏବଂ ତୈଳ ଜାତୀୟ ସୂର୍ଯ୍ୟମୁଖୀ, ବାଦାମ, ସୋରିଷ ଇତ୍ୟାଦି ଚାଷ କରୁଛୁ। ଏଥିସହ ଏହି ବଡ଼ ଫାର୍ମରେ 150 ଆମ୍ବ ଗଛ, 100 ନଡ଼ିଆ ଗଛ ମଧ୍ୟ ରହିଛି। ଏଥିରୁ ମଧ୍ୟ ସେ ବର୍ଷକୁ ପ୍ରାୟ 1,00,000 ଟଙ୍କା ଆୟ କରିଥାନ୍ତି। ମୋର ଏହି ଫାର୍ମରେ 150 ଆମ୍ବ ଗଛ ଅଛି, 400 କାଜୁ ଗଛ ଅଛି, ନଡ଼ିଆ ଗଛ 100 ଅଛି, ଆଉ ପଣସ ଗଛ ମଧ୍ୟ କିଛି ଅଛି। ଏଥିରୁ ମଧ୍ୟ ବର୍ଷକୁ ମୋର
ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ ମଧ୍ୟ ହୁଏ। ଆଜିର ସଫଳ ଚାଷୀ ସୁଗତ କେବଳ ଯେ କୃଷି କାର୍ଯ୍ୟ କରି ନିଜେ ଆତ୍ମନିର୍ଭର ହୋଇଛନ୍ତି ତାହା ନୁହେଁ, ସେ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିଛନ୍ତି। ଏତେ ବଡ଼ କୃଷି କାର୍ଯ୍ୟର ପରିଚାଳନା ପାଇଁ ତାଙ୍କ ପାଖରେ ପ୍ରାୟ 10 ଜଣ ଲୋକ ଦୈନିକ କାର୍ଯ୍ୟ କରିଥାନ୍ତି। ଦୈନିକ ଏହି 10 ଜଣ ଲୋକଙ୍କୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି ଆଜିର ଏହି ସଫଳ ଚାଷୀ। 18 ବର୍ଷ ହେବ ସେ ସଫଳତାର ସହିତ କୃଷି କାର୍ଯ୍ୟ କରୁଛନ୍ତି। ଆମର ଏଥିରେ ପ୍ରତିଦିନ 10ରୁ 15 ଜଣ ଲୋକ ଚାଷ କାମରେ ଏନଗେଜ୍ ଅଛନ୍ତି। ତାଙ୍କ ସହିତ ମୁଁ ମିଶି ନୂତନ ଟେକ୍ନୋଲୋଜି ଅନୁସାରେ ଚାଷ କାମ କରୁଛି। ସୁବ୍ରତଙ୍କର ଏହି ସଫଳତା ପଛରେ ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ତାଙ୍କ ନିଜର ନିଷ୍ଠାପର ଉଦ୍ୟମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃଷିରେ ଉନ୍ନତ ପ୍ରଣାଳୀ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ତାଙ୍କର କାର୍ଯ୍ୟ ଆହୁରି ସହଜ ହୋଇଛି। ମୋର ଏ ଫାର୍ମରେ 2ଟି ବୋରିଂ ଖୋଳା ହେଇଛି ଗଭର୍ଣ୍ଣମେଣ୍ଟର ସବସିଡ଼ି ଅନୁସାରେ। ଆମେ ସବସିଡ଼ିରୁ ଆମେ 50,000 ରିହାତିରେ ଆମେ ବୋରିଂ କରିଛୁ। ମୋର ପାୱାର ଟିଲର, ପାୱାର ୱିଡ଼ର ଏବଂ ସ୍ପ୍ରେୟାର ମେସିନ୍ ସବୁ ଇତ୍ୟାଦି ରହିଛି। ଆମେ ମଧ୍ୟ ଏହି କୃଷି ଯନ୍ତ୍ରପାତିରେ ଆମେ ଚାଷ କାମରେ ନିଜେ ମଧ୍ୟ ମୁଁ ପାୱାର ଟିଲର ନିଜେ ମଧ୍ୟ ନିଜେ ଚାଷ କରେ। ନୂତନ ଜ୍ଞାନକୌଶଳ ଏବଂ ଯନ୍ତ୍ରପାତିର ବ୍ୟବହାର କରି ସେ କୃଷି କାର୍ଯ୍ୟକୁ ସହଜ ସାଧ୍ୟ କରିପାରିଛନ୍ତି ଏବଂ କମ୍ ସମୟରେ ଅଧିକ ଉତ୍ପାଦନ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଅନ୍ତଃ ଚାଷ କରି ଅଧିକରୁ ଅଧିକ ଉତ୍ପାଦନ ପାଇପାରୁଛନ୍ତି। ତେବେ ସୁବ୍ରତ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପ୍ରଥମେ ବର୍ଷା ଦିନ ଧାନ ଚାଷ ଧାଡ଼ି ରୁଆରେ କରୁଛି। ଧାନ ପରେ ପରେ ମୁଁ ପନିପରିବା ଚାଷ ଏଥିରେ କରାଏ। ଆମର ବାଇଗଣ ଭିତରେ ଇଣ୍ଟରକ୍ରପିଂ ସୂର୍ଯ୍ୟମୁଖୀ କରାଯାଇଛି। ବାଦାମ ଭିତରେ ମିଠା ମକା କରାଯାଇଛି, କାକୁଡ଼ି ତା ଭିତରେ ମଧ୍ୟ ମିଠା ମକା ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଏଇ ବର୍ଷ ମୁଁ 2.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ବର୍ତ୍ତମାନ ମୋର ବିକ୍ରି ଆରମ୍ଭ ହୋଇଛି। ମୁଁ ଭାବିଛି ଏଥର ମୋର ଭଲ ଫସଲ ମଧ୍ୟ ଅମଳ ହେବ। ମୁଁ 6ରୁ 7 ଲକ୍ଷ ଟଙ୍କା ଇନକମ୍ କରିବି ବୋଲି ଆଶା ରଖିଛି। ଋତୁକାଳୀନ କୃଷିକୁ ଦେଖିଲେ ବର୍ତ୍ତମାନ ସୁଦ୍ଧା ଆଜିର ସଫଳ ଚାଷୀ ସୁବ୍ରତ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ପରବର୍ତ୍ତୀ ସମୟରେ 6ରୁ 7 ଲକ୍ଷ ଟଙ୍କା ଆୟ ହେବ ବୋଲି ତାଙ୍କର ଆଶା ରହିଛି। କୃଷିକ୍ଷେତ୍ରରେ ସୁବ୍ରତ ଆଜି ସଫଳତା ହାସଲ କରିଛନ୍ତି, ଏଥିସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି। ମୁଁ ଏହି ହର୍ଟିକଲଚର ପାଇଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2016 ମସିହାରେ ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2015 ମସିହାରେ ମକର ସମ୍ମାନରେ ସମ୍ମାନିତ କରାହୋଇଛି ଆମର ଧାନ ଚାଷ ପାଇଁ। ଆମର କୃଷି ହର୍ଟିକଲଚର ତରଫରୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ପାଇପାରୁଛୁ। ଆମର ବେଗୁନି ଆତ୍ମା ତରଫରୁ ଆମର ସମସ୍ତ ପ୍ରକାର ଏଠି ଡେମନଷ୍ଟ୍ରେସନ କରାଯାଏ। ସାର୍ମାନେ ମଧ୍ୟ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ତେବେ ଚାକିରି ପଛରେ ନ ଗୋଡ଼ାଇ ଘରେ ହାତ ବନ୍ଧି ବସି ରହିବା ଅପେକ୍ଷା କୃଷି କାର୍ଯ୍ୟ କରି ଆତ୍ମନିର୍ଭର ହେବା ପାଇଁ ସେ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି। ମୁଁ ଆମର ଯୁବଚାଷୀମାନଙ୍କୁ ଏତିକି କହିବି, ସେମାନେ ଚାକିରି ପଛରେ ନ ଗୋଡ଼ାଇ ଆମର ଏଇ ଚାଷ କାର୍ଯ୍ୟରେ ଯଦି ସେମାନେ ସମ୍ପୂର୍ଣ୍ଣ ଭାବେ ମନୋଯୋଗ ଦେବେ ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁତ ଲୋକଙ୍କୁ ମଧ୍ୟ ଏଥିରେ ମଧ୍ୟ ନିୟୋଜକ କରିପାରିବେ। ଆସନ୍ତା ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହୁଛି କୁକୁଡ଼ାମାନଙ୍କର ରୋଗ ଓ ତା'ର ପ୍ରତିକାର। ଏଥିପାଇଁ 2ଟି ଫୋନ୍ ନମ୍ବର ରହିଛି, 0674-2300-138 ଯାହାକି ଦେୟଯୁକ୍ତ ଅଟେ, ଏବଂ 1800-345-6742 ଯାହା ଦେୟମୁକ୍ତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟଟି ଆପଣଙ୍କୁ କିଭଳି ଲାଗିଲା ଆପଣମାନେ ଚିଠି ଲେଖି ଆମକୁ ଯୋଗାଯୋଗ କରିପାରିବେ। ଆମ ଠିକଣାଟି ଲେଖି ନିଅନ୍ତୁ, କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।